କଥାରେ ଅଛି ଚାଷ କାମ ଯାହାର କି ଆନନ୍ଦ ତାହାର। ଜଣେ ସଫଳ ମାଛ ଚାଷୀ ଭାବେ ଜିଲ୍ଲା ପାଇଁ ରାଜ୍ୟ ସ୍ତରରେ ଗୌରବ ଆଣିଛନ୍ତି ଜିଖାରିଆ ସବର। ଗଜପତି ଜିଲ୍ଲା ମୋହନା ବ୍ଲକ ପାଣିକଣ୍ଡା ପଞ୍ଚାୟତ ଅନ୍ତର୍ଗତ ବିଜୟନଗର ଗ୍ରାମର ଜିଖାରିଆ ସବର ଜଣେ ସଫଳ ଚାଷୀ ଭାବେ ବେଶ୍ ପରିଚିତ। ଏଭଳି ଜଣେ ଚାଷୀ ଯିଏକି ନିଜ ଉଦ୍ୟମରେ ମାଛ ଚାଷ କରି ସଫଳ ହୋଇଛନ୍ତି। ଘରେ ପାଳିଥିବା ଛେଳି ବିକ୍ରି କରି ନିଜ ଜମିରେ ଏକ ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଥିଲେ। ପରେ ସରକାରୀ ସହାୟତା ପାଇ ବର୍ତ୍ତମାନ ଦେଢ଼ ଏକର ଜମିରେ ପୋଖରୀ ଖୋଳି ମାଛ ଚାଷ କରି ଲାଭବାନ ହେବା ପରେ ଏବେ କୁକୁଡ଼ା ଚାଷ ଓ ବିଭିନ୍ନ ପନିପରିବା ଚାଷ କରି ଚର୍ଚ୍ଚାରେ ରହିଛନ୍ତି। ବିଜୟନଗର ଗ୍ରାମର ଜିଖାରିଆ ସବର ବିଭିନ୍ନ ଚାଷ କରି ଲାଭବାନ ହୋଇଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରା ମତ୍ସ୍ୟ ବିଭାଗ ପକ୍ଷରୁ ସମ୍ମାନିତ ହୋଇଥିଲେ। ପରେ ଜିଲ୍ଲା ପକ୍ଷରୁ ତିନି ଜଣ ରାଜ୍ୟ ସ୍ତରକୁ ଯାଇଥିଲେ, କିନ୍ତୁ ସେଠି ଓଡ଼ିଶାର ଦଶ ଜଣଙ୍କ ମଧ୍ୟରୁ ପାଣିଗଣ୍ଡାର ଜିଖାରିଆ ସବର ଚୟନ ହୋଇଥିଲେ। ବର୍ତ୍ତମାନ ଯେଉଁ ଚାଷ ଉପରେ ମୁଁ ଯେଉଁ ସମ୍ମାନିତ ପାଇଲି, ମୁଁ ସେଥିପାଇଁ ବହୁତ ବହୁତ ଖୁସି। ଯେହେତୁ ପୂର୍ବରୁ ମୁଁ କିଛି ଛେଳି ବିକ୍ରୟ କରି ନିଜର ଚାଷ ଆରମ୍ଭ କରିଥିଲି, ଚାଷ ଆରମ୍ଭ କରୁ କରୁ ମୋର ଗୋଟେ ଇଣ୍ଟରେଷ୍ଟ ବଢ଼ିଲା, ଆଉ ସରକାରଙ୍କର ସମସ୍ତ ସହାୟତା ବିଭିନ୍ନ ପତ୍ରପତ୍ରିକାରେ ମୁଁ ଦେଖିଲି ଏବଂ ବିଭିନ୍ନ କୃଷି ବିଭାଗ ଏବଂ ମତ୍ସ୍ୟ ବିଭାଗ ଏବଂ ବିଭିନ୍ନ ପଶୁ ବିଭାଗ ତରଫରୁ ତାଙ୍କ ଯୋଗାଯୋଗ କଲି। ସେମାନେ ମୋର ଆଗ୍ରହ ଦେଖି ସେମାନେ ମୋତେ ଉତ୍ସାହିତ କଲେ, ଆଉ ସମସ୍ତ ସରକାରଙ୍କ ଯୋଜନା ମୋତେ ସେମାନେ ଦେଲେ, ଆଉ ପ୍ରେରଣା ପାଇଲି। ତତ୍ସହିତ ସମସ୍ତ କାର୍ଯ୍ୟ କରୁ କରୁ ଆଉ ତାଙ୍କର ସମସ୍ତ ଯୋଜନାକୁ ହାତକୁ ନେଇକି ମୁଁ ମାଛ ଚାଷ କଲି, କୁକୁଡ଼ା ଚାଷ କଲି, ପନିପରିବା ଚାଷ କଲି ଏବଂ ଉଦ୍ୟାନ ବିଭିନ୍ନ ଗଛପତ୍ର ମଧ୍ୟ ଲଗେଇଛି, କାଜୁ ଆମ୍ବ ଏଭଳି। ଆଉ ସେଇଠୁ ମୋର କିଛି ଲାଭବାନ ହୋଇଛି, ଯେଉଁଟାକି ମାଛ ଚାଷ କରିକି ଆଉ ଜିଲ୍ଲା ସ୍ତରରେ ମଧ୍ୟ ଆଉ ମୁଁ ଆୱାର୍ଡ଼ ପାଇଲି। ଗଜପତି ଜିଲ୍ଲା ତରଫରୁ ମୋହନା ବ୍ଲକରୁ ତିନି ଜଣ ଆୱାର୍ଡ଼ ପାଇଥିଲୁ, କଲେକ୍ଟର ଆମକୁ ଆୱାର୍ଡ଼ ଦେଇଥିଲେ। ସେଥିପାଇଁ ପୁନର୍ବାର ସେଇଠୁ ମୁଁ ସିଲେକ୍ସନ୍ ହୋଇକି ଆଉ ଷ୍ଟେଟ୍ ଲେବଲ୍ରେ ଆଉ କୃଷକ ଓଡ଼ିଶା ତରଫରୁ ମୋର ଲିଷ୍ଟ ଯାଇଥିଲା। ଆଉ ଯେହେତୁ ସେଇଠି ଭଲ କୃଷକ ଭାବେ ଆଉ ଫିସରି ଡିପାର୍ଟମେଣ୍ଟରୁ ମୋତେ ସମ୍ମାନିତ କରାଗଲା, ଆଉ ସେଠାରେ ଅନରେବୁଲ ଓଡ଼ିଶାର ରାଜ୍ୟପାଳ ଆମମାନଙ୍କୁ ଏବଂ ସମସ୍ତ କୃଷି ବିଭାଗର ଡାଇରେକ୍ଟର ଏବଂ ମନ୍ତ୍ରୀ ସମସ୍ତଙ୍କ ଗହଣରେ ଆମମାନଙ୍କୁ ସମ୍ମାନିତ କରିଥିଲେ। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ତତ୍ସହିତ ଆମ ଗଜପତି ଜିଲ୍ଲାର ସମସ୍ତ କୃଷକ ବିଭାଗ ବା କୃଷି ବିଭାଗ ଏବଂ ମତ୍ସ୍ୟ ବିଭାଗ, ତତ୍ସହିତ ଜିଲ୍ଲାପାଳଙ୍କୁ ଏବଂ ଆମର ମୋହନା ବ୍ଲକର ସମସ୍ତ କୃଷକ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଝିଙ୍କରିଅ ସବର ଯିଏକି ଆମର ମତ୍ସ୍ୟଚାଷୀ ଭାବେ ଏ ବର୍ଷ କୃଷି ଓଡ଼ିଶା ମେଳାରେ ଆମର ସେ ଆୱାର୍ଡ଼ ପାଇଲେ, ରାଜ୍ୟସ୍ତରୀୟ ଆୱାର୍ଡ଼ ପାଇଲେ। ସେ ଆଗରୁ ବି ଆମର ପାଇଥିଲେ, ଗଜପତି କଲେକ୍ଟର ତାଙ୍କୁ ବି ଗଜପତି ମେଳାରେ ତାଙ୍କୁ ଆୱାର୍ଡ଼ ଦେଇଥିଲେ। ସିଏ ଆମର ଗୋଟେ ମାନେ ଭଲ ଚାଷୀ ଆମର ଗଜପତି ଜିଲ୍ଲାର ହୋଇଥିବାରୁ ତାଙ୍କୁ ଏ ବର୍ଷ ତାଙ୍କୁ ଆୱାର୍ଡ଼ ଦିଆହେଲା ଆମର ଭୁବନେଶ୍ୱର କୃଷି ମେଳାରେ। ଗଜପତି ଜିଲ୍ଲାର କୃଷି ଫିସରୀ ଡିପାର୍ଟମେଣ୍ଟରୁ ଆମର ଜଣେ ପାଇଛନ୍ତି ଝିଙ୍କରିଅ ସବର। ସେ ଜିଲ୍ଲାସ୍ତରୀୟରେ ଅର୍ଥାତ୍ ଜିଲ୍ଲାପାଳଙ୍କ ଠାରେ ଏକ ଆୱାର୍ଡ଼ ପାଇଛନ୍ତି ଏବଂ ରାଜ୍ୟସ୍ତରୀୟରେ ମଧ୍ୟ ସେ ରାଜ୍ୟପାଳଙ୍କ ଠାରେ ଏକ ଆୱାର୍ଡ଼ ପାଇଅଛନ୍ତି। ଏବଂ ଆମର ଏଇ ଛୋଟିଆ ଗାଁ ହେଲେ ମଧ୍ୟ ଆମର ବିଜୟନଗର ବହୁତ ଖୁସି, ବା ତାହାଙ୍କୁ ଦେଖି ଆମେ ଆମର ଗୋଟେ ଇଣ୍ଟରେଷ୍ଟ ଆମର ଗାଁ ମାନେ ସବୁ ଏବଂ ଆମ ପଡ଼ିଶା ଗାଁ ଆମ ପଞ୍ଚାୟତ ପାଇଁ ବୋଲି ଆମେ ବହୁତ ଗୌରବ ବିଷୟ ବା ବହୁତ ଖୁସି ହେଉଛୁ। ତାଙ୍କୁ ଦେଖି ତାଙ୍କ ଠାରୁ ଆମେ କିଛି ବିଷୟ ଆମେ ଶିଖିବା ପାଇଁ ଚାହୁଁଛୁ, କିଛି ଫାର୍ମ କରିବା ପାଇଁ ଚାହୁଁଛୁ। ସେ ବହୁତ ଆମମାନଙ୍କୁ ବହୁତ ଇଣ୍ଟରେଷ୍ଟ ବିଷୟ ଆମମାନଙ୍କୁ କହେ ଏବଂ ବହୁତ ସାହସ ମଧ୍ୟ ଦେଇଥାନ୍ତି ଏବଂ ବହୁତ କିଛି ବିଷୟ ମଧ୍ୟ ଆମକୁ ଜ୍ଞାନ ଦେଉଛନ୍ତି ଯାହା ଏଗ୍ରିକଲଚର ବିଷୟରେ। ଆଉ ରାଜ୍ୟପାଳଙ୍କ ଦ୍ୱାରା କୃଷି ଓଡ଼ିଶା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କୃଷି ମନ୍ତ୍ରୀ ଓ କୃଷି ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ମାନପତ୍ର ଦେଇ ତାଙ୍କୁ ସମ୍ମାନିତ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ସହ ଜିଖରିଅ ସବର ମଧ୍ୟ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ। Thank you.